ଜୀବନ ପ୍ରେମ ବିନା ଅସମ୍ଭବ। ପ୍ରେମ କେବଳ ଏକ ଶବ୍ଦ ନୁହେଁ, ଏହା ସୃଷ୍ଟିର ଆଦି ସ୍ପନ୍ଦନ, ନିରବତାର ହୃଦୟରେ ଜନ୍ମ ଥିବା ପ୍ରଥମ ଉଚ୍ଚାରଣ। ତୁମେ ଯଦି ରାଧା ପରି ଅପେକ୍ଷାର ଅନନ୍ତ ରାତିକୁ ନିଜ ଆଖିରେ ଧାରଣ କରିପାରିବ, ତେବେ ମୋ ମନର ବିରହ କୃଷ୍ଣର ବଂଶୀ ହୋଇ ଝଙ୍କାରିବ। ଆଉ ତୁମେ ଯଦି ସୀତା ପରି ପରୀକ୍ଷାର ଅଗ୍ନିକୁ ଅତିକ୍ରମ କରି ସତ୍ୟର ଆଲୋକରେ ଦୃଢ଼ ରହିପାରିବ, ତେବେ ମୋର ପଥ ରାମର ଧର୍ମ ହେବ। ତୁମେ ଯଦି ସତୀ ପାର୍ବତୀ ପରି ତପସ୍ୟାର ନିରବତାରେ ଏକ ନାମକୁ ମାତ୍ର ଜପି ପାରିବ, ତେବେ ମୋର ଅସ୍ତିତ୍ୱ ଶିବର ଧ୍ୟାନ ହେବ। କିନ୍ତୁ ପ୍ରେମ ଅଧିକାରର ଦାବି ନୁହେଁ, ଏହା ଆତ୍ମାର ସମର୍ପଣ। ଏହା କାହାକୁ ବାନ୍ଧି ରଖେ ନାହିଁ, ବରଂ ମୁକ୍ତ କରେ। ସମୟ ସବୁକିଛି ଦିଏ ନାହିଁ, ଜୀବନ ସବୁ ଚିଠିର ଉତ୍ତର ଲେଖେ ନାହିଁ, ତଥାପି ପ୍ରେମ ବିନା ଜୀବନ ଅସମ୍ଭବ। ପ୍ରେମ ହେଉଛି ସେଇ ଶକ୍ତି ଯାହା ଅନ୍ଧକାରକୁ ଆଲୋକ କରେ, ଘୃଣାକୁ କରୁଣାରେ ପରିଣତ କରେ, ମୃତ୍ୟୁକୁ ଅର୍ଥ ଦେଇଥାଏ। ଯଦି ପ୍ରେମ ନଥାନ୍ତା, ଲୁହମାନେ ହେଉଥାନ୍ତେ ଅନାଥ, ଆଶା ହେଉଥାନ୍ତା ଦିଗହୀନ, ପ୍ରତ୍ୟେକ ଫୁଲ ଫୁଟିବା ପୂର୍ବରୁ ମଉଳି ଯାଆନ୍ତା। ମନଟା ଚଞ୍ଚଳ, କେବେ ହସେ, କେବେ କାନ୍ଦେ, କେବେ ଭାଙ୍ଗେ, କେବେ ଗଢ଼େ। ପ୍ରେମ ହିଁ ତାର ଭୁଲକୁ କ୍ଷମା କରି ଆଗକୁ ବଢ଼େ। ପ୍ରେମ ନଥିଲେ ଈଶ୍ୱର ମଧ୍ୟ ନିଜ ସୃଷ୍ଟି ପାଇଁ ଦୋଷୀ ହେଇଥାନ୍ତେ। ପ୍ରେମ ହେଉଛି ଆତ୍ମାର ଆଇନା, ଯେଉଁଠାରେ ମଣିଷ ନିଜକୁ ଦେଖେ, ନିଜକୁ ଚିହ୍ନେ, ନିଜକୁ ଅତିକ୍ରମ କରେ। ତେଣୁ ଜୀବନ ପ୍ରେମ ବିନା କେବଳ ଶ୍ୱାସର ଗଣନା, କିନ୍ତୁ ପ୍ରେମ ସହିତ ସେହି ଶ୍ୱାସ ହୁଏ ଅସ୍ତିତ୍ୱର ଉତ୍ସବ। ତେଣୁ ଜୀବନ ପ୍ରେମ ବିନା ଅସମ୍ଭବ। ତେଣୁ ଜୀବନ ପ୍ରେମ ବିନା ଅସମ୍ଭବ। ସ୍ମୃତି।